ଆମ ଗାଁ ଧଇଁଆ ଭାଇ ମ 2 ଦିନ ହେଲା ଏବେ ଦେଶରୁ ଆଇଛି। ସେଟା ଛାତି ଫୁଲେଇକିରି ଏମିତି ରୋଡ଼ ଉପରେ ଇନ୍ତି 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 ଏକା ଚାଲୁଛି। ମୋ ନଜରଟା ତା ଉପରେ ପଡ଼ିଗଲା ଆଉ ମୁଁ ପଚାରିଦେଲି, "ହଇରେ ଭାଇ, କୋରୋନା ଟାଇମ୍, ତୁ ଟିକେ ଦୂରେଇ ଦୂରେଇକି ରହୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, କିଅଣ ଏମିତି ତୁ ପୁରା ନବାଇବରେ ବୁଲୁଛୁ ରେ?" ସିଏ ମୋତେ କିଅଣ କହିଲା ଜାଣିଛ ନା? ସିଏ ଶୁଦ୍ଧ ଭାଷାରେ ମୋତେ କହି ପକେଇଲା, "ତୁ ଜାଣିଛୁ ରେ ଭାଇ, ହଇରେ ବାହୁଳି ଭାଇ, ତୁ ଜାଣିଛୁ, ମୁଁ ଗୋଟେ ସାମାନଟିଏ ଆଣିଛି, ସେଟା ଧିଏରେ ମାରିଦେବୁ ବୋଲେ ତୋ ପାଖକୁ କିଏ ଆଇବନି ଆଗା, ଆଉ ସବୁ ଡର ଡରିକିରି ଡର ଡରିକିରି ଧାଇଁବେ।" "ସତିକିରେ, କିଅଣଟା ଆଣିଛୁ କିରେ ଏମିତି ତୁ?" ସିଏ ମୋତେ କହିଲା, "ବଢ଼ିଆ ଆଣିଛି ରେ ବାପ, ନେବୁ କି? ନେବୁ? ନଗଉ ଟିକେ?" କହିଲି, "ଦେଇ ପକା, ମାଗେଣା ଜିନିଷ କିଏ କାଣି ଛାଡ଼ିବ?" ଆଣିଲି, ମାରିଦେଲି ଆଉ ଦେଖ, ମାରି ଦେଇଛି ଯେମିତି ପିଲାର ବୁଢ଼ା, ବୁଢ଼ାର ପିଲା, ସାହି ପଡ଼ିଶା ଯୁଆଡ଼େ ଗଲେ ଲୋକ ଖାଲି ନାକରେ ଆଙ୍ଗୁଳ ଦେଇକି ଧାଇଁଲେ, ନାକରେ ଆଙ୍ଗୁଳ ଦେଇକି ଧାଇଁଲେ। ମୁଁ କହିଲି, "କିଅଣ ହେଲା? କିଅଣ ହେଇଗଲା କି? ଆଉ କିଅଣ ଗୁଡ଼ା ଦେଇ ପକେଇଲା ମୋତେ ପରା?" ମୁଁ ଡରିଗଲି, ତା ପାଖକୁ ଧାଇଁଗଲି। "ହଇରେ, କିଅଣଟା ଦେଲୁରେ? ଖାଲି ଲୋକ ଧାଉଁଛି ଦିଆଗା, ମାତ୍ର ଗନ୍ଧୁଛି ବା ବେଶୀ।" ସିଏ କହିଲା, "ଜାଣିଛୁ ଏଇଟା କିଅଣଟା, ଜାଣିଛୁ କିରେ?" କହିଲି, "କିଅଣଟା କାହିଁ, ତୁ କହିଲୁ?" ସେ କହିଲା, "ଏଇଟା ପ୍ରେମାଞ୍ଜଳି କମ୍ପାନୀର ଗୋମୂତ୍ର ବଡ଼ି ସ୍ପ୍ରେଟାରେ।" "ସତିକିଆ ବଡ଼ି ସ୍ପ୍ରେ ବାସିଆ କଥା, ଏଇଟା କ'ଣ ଗନ୍ଧୁଛି ରେ?" ସିଏ କହିଲା, "ଗନ୍ଧିବ ଆଗା, ଏଇଟା ଗନ୍ଧିଲେ ପାଖ ତଡ଼ ଲୋକ କିଏ ଆଇବେନି। ମୁଁ ଖୋଜି ଖୋଜିକିରି ବାବାଜୀ ପାଖରୁ ଆଣିଛି।" କହିଲି, "କେଉଁ ବାବାଜୀ ପାଖରୁ ତୁ ଆଣିଲୁ ରେ ଏମିତି?" ମୋତେ ସିଏ ବଡ଼ ଶ୍ରଦ୍ଧାରେ କହୁଛି, "ଜାଣିଛୁ, ଗୋଟେ ବଡ଼ ବାବାଜୀ ପାଖକୁ ଯାଇଥିଲି, ତା ପାଖରୁ ଧରିକିରି ଆଇଛି। ଜାଣିଛୁ ନା, ସିଏ ଶୁଦ୍ଧ ଦେଶୀ ଗାଈ ମୂତ୍ରରେ ବନେଇଛି ଏଇଟା।" ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଆଉ କହିଲି, "ହଇରେ, ଦେଶୀ ଗାଈ, ବିଦେଶୀ ଗାଈ କ'ଣ କିରେ ଏମିତି ଅଛି କିରେ?" ସିଏ ମୋ କଥା ଆଉ ଶୁଣିବ କିଅଣ? କହିଲା, "ତୁ ଯେଉଁଟା ମେତେ ପଚାରିଥିଲୁ, ମୁଁ କହିଲି ତାକୁ ସେଇଟା ଏକା ପଚାରିଛି ରେ ପୁଅ।" ମୁଁ କହିଲି, "କିଅଣ ଏମିତି ପଚାରି ପକେଇଛୁ ରେ ତାକୁ?" ତ କହିଲା, "ମୁଁ ହେଲେ ତାକୁ ପଚାରିଲି, ଆଉ ବିଦେଶୀ ଗାଈ ଗୁଡ଼ାର କ'ଣ କିଡ଼ନୀ ଖରାପ ଅଛି କି? ତମେ ଦେଶୀ ଗାଈ ଦେଶୀ ଗାଈ କହୁଛ ବେଲୁରୁ।" ମୋତେ ସେ କିଅଣ କହିଲା ଜାଣିଛୁ ନା? ସିଏ ମୋତେ ସିଧା କଥା କହି ପକେଇଲା, "ଜାଣିଛୁ, ବିଦେଶୀ ଗାଈ କୁଆଡ଼େ ବୁଲୁଥିବ, କିଅଣ ହେଉଥିବ, ତୁ ଜାଣିଛୁ କିରେ? ଦେଶୀ ଗାଈ ମୁଁ ତାକୁ ଜଗି ଜଗି, ଚରେଇ ଚରେଇକିରି ତା ମୁତ କଲେକ୍ସନ୍ କରିକି ତୋତେ ଦେଇଛି, ସେଥିପାଇଁରେ ମୁଁ ପଇସା ନେଇଛି। ଜାଣିଛୁ ନା ଖାଲି ଏମିତି କହୁଛୁ? ବିଦେଶୀ ଗାଈ, ଆମର ଦେଶୀ ଗାଈ ଘାସ ଖାଇଲା, ଆମେ ଦେଖିଲୁ।" ମୁଁ ବି ରାଗିଗଲି ସେଇଠୁ। ଜାଣିଛୁ, ଏମିତି ମୋତେ କହୁଛି ଧଇଁଆ ଭାଇ, ସିଏ ବି ରାଗି ଯାଇଛି। ସିଏ ବି ସେ ଶଳା ସେ ବାବାଜୀକି ପଚାରିଛି, ସେ ବାବାଜୀ ବି ସେଇଆ କଥା କହିଛି। ବାବାଜୀ ଇଏ ଯେତେବେଳେ ପଚାରିଲା, "କିଏ ଇଏ ଯେଉଁ ବିଦେଶୀ ଗାଈ ଗୁଡ଼ା ସବୁ କ'ଣ ଚିକେନ୍ ମଟନ୍ ଖାଉଛି ଦିଆ?" ସିଏ ଆହୁରି ବାବାଜୀ ରାଗିଗଲା। କହିଲା, "ମୋତେ ପ୍ରଶ୍ନ ପଚାରୁ ଯଦି ସିନ୍ତି ଯା ମରେ। କୋରୋନାରେ ଲୋକ ଡରୁଛନ୍ତି, ପାଖ ତଡ଼ ଆଉ ନିଅନ୍ତି। କୋରୋନା ହଉ କି ନ ହଉ, କେଉଁ ଲୋକ ପାଖକୁ ଯିବାକୁ ବଡ଼ ଡର ତାଙ୍କେ ଦେଇ। ଏଇଟା ପକେଇଦେବ ବୋଲେ ପାଖ ତଡ଼ କିଏ ଆଇବନି। ଏତା କହିଲେ ତୁ ମୋତେ ଏରା ବତଉଛୁ, କେଉଁ ମଟନ୍ ଖାଉଛି, ଚିକେନ୍ ଖାଉଛି, ଏତେ କି ବୁଦ୍ଧିରେ ତୋର ଗୋଟେ?" ଏମିତି କହି ପକେଇଲା ମୋତେ। ଆଉ ତାପରେ ଧଇଁଆ ଭାଇଟି ପୁରା ଶାନ୍ତ ପଡ଼ିଯାଇଛି। ସେ ବାବାଜୀ ପାଖରେ ଯାଇକିରି ବାବାଜୀ ଟିକେ ତେଲା ତେଲି କରିକିରି କହିଛି, "ଆଉ ବାବାଜୀ, ଆପଣ ତ ଗୋମୂତ୍ରରୁ ବଡ଼ି ସ୍ପ୍ରେଟା କାଢ଼ି ପକେଇଲେ, ଆଉ ତା ନାଁଟା ପ୍ରେମାଞ୍ଜଳି ବୋଲି କେମିତି ରଖିଦେଲେ ବା? କିଅଣ ଗୋଟେ ଥିଅ ନା, କହିଦିଅ, କହିଦିଅ, ଟିକେ କହିଦିଅ, ମୁଁ ଟିକେ ଭାବୁଛି କିଅଣ ଟିକେ ଥିଅ।" ଇଏ ଏମିତି ଶ୍ରଦ୍ଧାରେ ଯାଇକି ପଚାରି ଦେଇଛି। ବାବାଜୀ ଶଳା କ'ଣ ହେଲା, ଆ କଥାରେ ପଟିଗଲା। ପଟିକିରି ତାର ସିକ୍ରେଟ୍ ଗୁଡ଼ା କହିଦେଲା। ଆଉ କହିଲା, "ବୁଝିଲୁ କିରେ, ବୁଝିଲୁ କିରେ ଧଇଁଆ, ମୁଁ ହେଲେ ମୋ ଟାଇମ୍ରେ ଗୋଟେ ଟୋକିଟାକୁ ପ୍ରେମ କରୁଥିଲି। ଆ କିଅଣ କରି ସେ ଟୋକି ପ୍ରେମ କରୁଥିଲି, ସେ ଟୋକି ହେଲେ ମୋତେ ପ୍ରେମ କରୁଥିଲା। ହେଲେ ସିଏ ବଡ଼ କଳାକାର ହେଇଗଲା, ସିରିଏଲରେ କାମ କଲା। ସିଏ ଆଉ ଏମିତି ଥୋଇବ କିରେ? ସିଏ ପୁରା ଟିଭିରେ କାମ କରିକିରି ଜର୍ଜ ଫର୍ଜ ହେଇକିରି ପୁରା ନାଁ ଗାଁ କମେଇଲା। ସାନ ସାନ ପିଲାମାନେ ଯେତେବେଳେ ଦେଖିଦେଲେ ତାକୁ, ମା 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 ବୋଲି କହିଲେ। ମୁଁ ହେଲେ ବାବାଜୀ ଲୋକ, ଲୋକଙ୍କୁ ଯୋଗ ଫୋଗ ଶିଖେଇଦେଲି, ଔଷଧ ଫୋଷ କାଢ଼ିଦେଲି, ମାର୍କେଟରେ ଛାଡ଼ିଦେଲି ଛାଡ଼ିଦେଲି। ଲୋକ ମୋତେ ବାବା ବାବା ବୋଲି କହିଲେ। ଏବେ ତୁ କହ, ସିଏ ହେଇଗଲା ମା, ମୁଁ ହେଇଗଲି ବାବା, ମିଶିଲେ କିଅଣ ଗୋଟେ ବାହାରିବନି କିରେ?" ଧଇଁଆ ଭାଇ ପୁରା ଧୀର, "ହଁ ବାବାଜୀ, ବାହାରିବ, ବାହାରିବ।" ବାବାଜୀ ସାଥି ସାଥି କହିଲା, ଏଇଟା ଆଗା ବାହାରିଛି, ଏଇ ପ୍ରେମାଞ୍ଜଳିଟା ଆଗା ବାହାରିଛି। ତୁ କ'ଣ ଜାଣୁ ସେ ନଭ ବିଷୟରେ? ତୁ କ'ଣ ଜାଣୁ? ତାର ସନ୍ତକ ହେଉଛି ଏ ପ୍ରେମାଞ୍ଜଳି। ତ ଭାଇମାନେ, ଲାଷ୍ଟକୁ ଶେଷକୁ ମୁଁ ଏ କଥାଟା ତମମାନଙ୍କୁ କହିଦେଉଛି। ମୋ ଧଇଁଆ ଭାଇ ଆଣିଲା ପ୍ରିୟା ଗୋଟେ ଗୋଟେ ବଡ଼ି ସ୍ପ୍ରେ ଆଣିପକ, ପ୍ରେମାଞ୍ଜଳି ଶୁଦ୍ଧ ଦେଶୀ ଗୋମୂତ୍ର ବଡ଼ି ସ୍ପ୍ରେ। ଦିହରେ ମାରିଦେବ, ବୁଲିବ, ପାଖ ତଡ଼ କିଏ ଆଇବନି। ଦୁର୍ଗନ୍ଧକୁ ଦୁର୍ଗନ୍ଧ, ମାତ୍ର ଦିହକୁ ଭଲ ବା, କିଛି ଅସୁବିଧା ନାହିଁ। ସମସ୍ତେ ଆଣ, ନଗ, ସାହି ପଡ଼ିଶାକୁ ବି ଦିଅ। ବୁଝିଲ ନା ନାହିଁ? ମୋ ଧଇଁଆ ଭାଇ ବିଦେଶକୁ ଯାଇକିରି ମାତ୍ର ବଡ଼ ଭଲ କାମଟିଆ କରି ପକେଇଲା ବା, ଭଲ ଜିନିଷଟି ଆଣିଛି। ମୁଁ ଭୁଲି ପାରିବିନି ଆ।